ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖ ଭାଇ, ମୋର ତ ମାନେ ଗୋଟେ ବର୍ଷ ଭିତରେ ମୋ ଦୋକାନରେ ଲୋକ ତିନି ଚାରି ଥର ଖଣ୍ଡେ ଚେଞ୍ଜ ହେଇଛି, ଥରେ ନୁହଁ। କ'ଣ କରିବା, ପରିସ୍ଥିତି ପଡ଼ୁଛି। ଆଉ ଭାଇ, ସବୁ ପରେ ଆଜି କିଛି କଥା, ଆଜି କିଛି ବ୍ଲଗ୍ ଫ୍ଲଗ୍ ମୁଣ୍ଡକୁ ପଶୁନି ଭାଇ, ସତ କଥା ମୁଁ କହୁଛି। ମାନେ କେବଳ ଗୋଟିଏ କଥା ମୁଣ୍ଡକୁ ଏଇ କଥା ପଶୁଛି, ଯାହାକି କଟକର ଯେଉଁ ପ୍ରୋବ୍ଲେମଟା ହେଇଛି, ମାନେ ଏଟା ମାନେ ବିଶ୍ୱାସ କରିନି, ଏଟା ମାନେ ଛୋଟିଆ ପ୍ରୋବ୍ଲେମ୍ ବୋଲି ତୁମେ ଭାବନା। ଆଜିକି ସେଇଟା ଛୋଟିଆ ପ୍ରୋବ୍ଲେମ୍ ବୋଲି ଭାବନା। କାଲିକି ଆମର ଆଜି ବୟସ କହିଲା ଭଳିଆ ଅଧା ହେଇଗଲାଣି। ମାନେ କହିଲା ଭଳିଆ ମାନେ ଭାରତ ବର୍ଷର ଯେତିକି ହିନ୍ଦୁ ଅଛନ୍ତି, ତାଙ୍କଠୁ ଭାଗେ ହେଉଛନ୍ତି ମୁସଲିମ। ସିଏ ମାନେ ମୁଁ ଆମ କଟକ ବିଷୟ କଥା କହୁଛି, ମାନେ କଟକର ଯେତିକି ହିନ୍ଦୁ ଅଛନ୍ତି, ହିନ୍ଦୁ ତା ଭିତରୁ ଭାଗେ ହେଉଛନ୍ତି ମୁସଲିମ। ମାନେ ସିଏ ଭାଗେ ଉଠିକି ସବୁ ତାଡ଼ି ପକେଇଲେ, ଆମେ ହିନ୍ଦୁ ଲୋକ କେହି କିଛି କହିପାରିଲେନି। ଏକଥା ଗୋଟେ କଥା କହୁଛି, ତ ମନେ ରଖ। ଆଉ ହୁଏତ ଆମର ଆଜି ଅଧା ବୟସ ହେଇସାରିଲାଣି, ୟା ପରେ ହୁଏତ ମୁଁ ଏଯାଏଁ ବାହା ହେଇନି, ବାହା ହେମି କି ନାହିଁ ମୁଁ ନିଜେ ବି ଜାଣିନି। ମୋ ବୟସର ଯେଉଁମାନେ ବାହା ହେଇସାରିଛ, 30 ବର୍ଷ ପୂର୍ବରୁ ଯେଉଁମାନେ ବାହା ହେଇସାରିଛ, ମୁଁ ତୁମକୁ କହୁଛି, ଶେଷ ପରିସ୍ଥିତିଟା ଦେଖିବ। ତୁମ ପିଲା ଛୁଆ, ତମ ପିଲା ଛୁଆ, ତମ ସ୍ତ୍ରୀ, ତମ ଲୋକଙ୍କୁ ସବୁ ମାନେ ବିଶ୍ୱାସ କରିନି ଗାଁରୁ, ମାନେ ଗାଁରୁ କାଢ଼ିଦେବେ। ମୁଁ ଗୋଟେ ଭିଡ଼ିଓ ବନଉଛି ବୋଲି ଦେଖ, ଗୋଟେ କର୍ଣ୍ଣାଟକ ଆଣ୍ଟି ଗୋଟେ, ସିଏ ଏଠି ଆସିକି ସକାଳୁ ସବୁ ଝାଡ଼ୁ ଫାଡ଼ୁ ମାରନ୍ତି, ସବୁ କାମ କରନ୍ତି। କିନ୍ତୁ ସେ ମୋତେ କହୁଛନ୍ତି, ବେପାର ଛାଡ଼ିଦେଇକି ମୋବାଇଲ ଧରିଛି କ'ଣ କରୁଛୁ? ଛାଡ଼, ସବୁ ପରେ ବି ଏଇ କଥାଟାକୁ ସମସ୍ତେ ମନେ ରଖିବା ଦରକାର। ହଁ, ଆଉ ଗୋଟେ କଥା, ଏଇ ଯେଉଁ ସମସ୍ତେ କହିଲେ, ସମସ୍ତେ ଯେଉଁ କହିଲେ ଆମର କି କାହାକୁ ପେଟ୍ରୋଲ ଫୋପଡ଼ା ହେଇଛି କି କାହାକୁ କ'ଣ ଫୋପଡ଼ା ହେଇଛି, ଦେଖ, ଗୋଟେ କଥା ମୁଁ କହୁଛି। ମୁଁ ଭିଡ଼ିଓ ଦେଖିଲି, ଶୁଣିଲି, ଯେତିକି ମୋ ମୁଣ୍ଡକୁ ହେଲା ମୁଁ କହିଲି। ମାନେ ଇଏ ଜିନିଷଟା କେବେ ମାନେ ଅଚାନକ ହେବ ନାହିଁ। ମାନେ କେଉଁଠିକି ପେଟ୍ରୋଲ ଫୋପାଡ଼ିବା, କୌଣସି ଜାଗାକୁ ଜଳେଇ ଦେବା, ଏଟା ମାନେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ହେବନି। ଏଟା ଫୁଲ୍ ପ୍ଲାନ୍ ହିସାବରେ ହେଇଛି। ମାନେ ସେମାନେ ଆଗରୁ ଏ କଥା ପ୍ଲାନ୍ କରିକି ରଖିଛନ୍ତି। ବାବା କହୁଛି, ସମସ୍ତେ ହିନ୍ଦୁ ସନାତନ ଧର୍ମର ଯେତିକି ଲୋକ ରହିଲ, ମାନେ ଆଉ ବସିବାକୁ ସମୟ ନାହିଁ। ସମସ୍ତେ ରିସ୍କ ନେବା ଶିଖ। ମାନେ ମାନେ ଏଇ କଥାଟାକୁ, ଏଇ ଗୋଟେ ଯେଉଁ ଇନସିଡେଣ୍ଟ ଘଟଣା ହେଲା, ୟା ପରେ ଯେମିତି ସେମାନେ ବୁଝିଯିବା ଦରକାର, ଯାହାକି ଏମିତି କିଛି କର ଯାହାକି ସେମାନେ ବୁଝିଯିବା ଦରକାର, ଯାହାକି ଏମିତିଆ ଭୁଲ ଆମେ ଆମ ଲାଇଫରେ ଆଉ ନ କରିବା ଦରକାର। କାହିଁକିନା ପୁଣି ଦେଖ, ଆମର 12 ମାସର 13 ପର୍ବ ସବୁ ଏରିଆରେ। ଦେଖ, ମୁଁ ତୁମକୁ କହୁଛି, ମୁଁ ଏଇଟା ପକ୍କା ଚ୍ୟାଲେଞ୍ଜ ମାରିକି କହୁଛି ସମସ୍ତଙ୍କୁ, ଶୁଣ, ଭାରତ ବର୍ଷର ଯେତେ ଜାଗା ବି ରାମ ମନ୍ଦିର ଅଛି, ଯେତେ ଜାଗା ବି ଆଉ ଯେତେ ଜାଗା ରାମ ମନ୍ଦିର ଅଛି, ତୁମେ ସବୁ ଜାଗାରେ ଦେଖିବ, ଯେଉଁଠି ବି ରାମନବମୀ ହଉ, କୌଣସି ପର୍ବ ହଉ, ବାହା